ପୂର୍ବରୁ ସଭାପତି କଂଗ୍ରେସ ଥିଲି ଆଜି ଡାକିଥିଲି ଆମର ବର୍ତ୍ତମାନ ଯେଉଁ ଆମ ଦୁର୍ନୀତି ବିଜୟରେ ବିଜେପି ବିଜେଡ଼ି ତା ବିରୋଧରେ ଲଢ଼େଇ କରିବା ଏବଂ ଆଗାମୀ ଦିନରେ ଯିଏ କଂଗ୍ରେସ ଟିକେଟ୍ ପାଇବ ଆମେ ତାପରେ ସମସ୍ତେ ମାନେ ଶପଥ ନେଲୁ ଆମେ ତାକୁ ସାହାଯ୍ୟ କରିବା ଏବଂ କଂଗ୍ରେସ ପାଇଁ ଯେତିକି ତ୍ୟାଗ କରିବା ଆମେ କରିବୁ ଏବଂ ପୁନର୍ବାର ଆମ ସଭାପତି ଆଜି ଯେଉଁ ଚୟନ ହେଲା ପୁନର୍ବାର ପୁଣି ମୋତେ ସଭାପତି ଦାୟିତ୍ୱ ଦେଲେ ତାପରେ ଉପସଭାପତି ସୂର୍ଯ୍ୟକାନ୍ତ ପରିଡ଼ାକୁ ଦିଆଗଲା ତାକୁ ଦାୟିତ୍ୱ ଦିଆଗଲା ଓ ସମସ୍ତେ ମୁଖ୍ୟ କର୍ମୀ ବସିକି ଆଜି ଜୋରସୋରରେ ଆମେ ବସିଥିଲୁ ଆଜି 100 ପରେ ଲୋକ ଆମେ ଜୁଟିଥିଲେ ଏଠି ଆମେ ବନ୍ଧୁ ମିଳନ ଗୋଟେ କରିକି ଆମେ ଆଗାମୀ ଦିନରେ ଲଢ଼େଇ କରିବୁ ଏବଂ ଆଗାମୀ ଦିନରେ କଂଗ୍ରେସ ମଜବୁତ କରିବା ପାଇଁ ଏଠି ଶପଥ ନେଲୁ। ଆପଣଙ୍କର ପଞ୍ଚାୟତର ଏ ମୂଳ ଉଦ୍ଦେଶ୍ୟ କ'ଣ ରହିବ? ଆଜ୍ଞା ମୂଳ ଉଦ୍ଦେଶ୍ୟଟି କ'ଣ ଅଛି? ମୂଳ ଉଦ୍ଦେଶ୍ୟ ଆମେ ଯେଉଁ ସରକାରଙ୍କ ଯେଉଁ ଜିନିଷ ଆତ୍ମସାତ ହେଉଛି ତାକୁ ବିରୋଧ କରିବା ଏବଂ କଂଗ୍ରେସ ପାଇଁ ଆମେ କାର୍ଯ୍ୟକ୍ରମ କରିବା ଲୋକଙ୍କ ସାଧାରଣ ଗରିବ ଲୋକଙ୍କ ପାଇଁ ଆମେ ତାକୁ ସାହାଯ୍ୟ କରିବା ଗରିବ ଲୋକ ପାଆନ୍ତୁ ଆମର ଲଢ଼େଇ ଏଇଆ ହେଉଛି। ଆପଣଙ୍କର ଆଶା ଅଛି କଂଗ୍ରେସ ଫେରି ପାଇବ? ହଁ ନିଶ୍ଚିତ ଫେରିବ କାହିଁକି ଆମ ପଞ୍ଚାୟତ ଆମେ ତ ଫେରିବୁ ସେ ଅଲଗା ପଞ୍ଚାୟତ ଆଜି ଯେଉଁ ଆମର ସଂଗଠନ ହେଇଥିଲା ବହୁତ ଲୋକ ଜୁଟି ଯେଉଁ ଆଶା ନଥିଲା ତାର ଏତେ ବର୍ଷାରେ ମଧ୍ୟ ଲୋକ ଆସି ଜୁଟିଲେ 100 ପରେ ଲୋକ ଜୁଟିଲେ ଆମ ଆଜି ଆଶା ଆମର ପୂରଣ ଯେ ଆମେ ଲଢ଼େଇ କରି କଂଗ୍ରେସକୁ ଜିତେଇବୁ ମାନେ ଧନ ପଞ୍ଚାୟତରେ। ସର୍ବଭାରତୀୟ ସ୍ତରରେ ଏବଂ ଓଡ଼ିଶା ସ୍ତରରେ କଂଗ୍ରେସର ଯେଉଁ ଦୁର୍ଦ୍ଦିନ ଆସିଛି ତାକୁ ଆମେ ଭ୍ରୂକ୍ଷେପ କରିନୁ କିନ୍ତୁ ଧନୁଆ ପଞ୍ଚାୟତରେ ଆମେ ଯେଉଁ କଂଗ୍ରେସ ଭାଇମାନେ ଅଛୁ ଆମ ପଞ୍ଚାୟତର ଯେଉଁ ସଭାପତି ଅଛନ୍ତି ତାଙ୍କ ଡକରାରେ ଅଚାନକ ଡକରାରେ ଆଜି 100 କର୍ମୀ ଯେଉଁମାନେ ଉପସ୍ଥିତ ହେଇଛୁ ଶୁଣ ବିଗତ ଦିନରେ ଆମେ ବିଜେପି ସମର୍ଥନ କରିଛୁ ଚଳିତ ଗଲା ଇଏରେ ଆମେ ବିଜେଡ଼ିକି ମଧ୍ୟ ସମର୍ଥନ କରି ସରପଞ୍ଚ ନବୀନ ଜିତେଇଛୁ ଏହା ଆମେ ପ୍ରମାଣିତ କରିଛୁ ବିନା କଂଗ୍ରେସର ସହାୟତାରେ ବିଜେଡ଼ି ଜିତିପାରିବ ନାହିଁ। ବର୍ତ୍ତମାନ କଂଗ୍ରେସର ତ ପରିସ୍ଥିତି ଓଡ଼ିଶାରେ ପୁରା ଦୁର୍ବଳ। ଓଡ଼ିଶା କଥା ଓଡ଼ିଶାରେ ଦୁର୍ବଳ ଭାରତବର୍ଷରେ ମଧ୍ୟ ଦୁର୍ବଳ ତଥାପି ଧନୁଆ ପଞ୍ଚାୟତରେ ଏତିକି ଆମେ ରଖିଛୁ ଶୁଣ ଇଏ ଏକ ଐତିହାସିକ ପଞ୍ଚାୟତ ନିମାପଡ଼ା ସ୍ତରରେ ଆପଣ ଜାଣିଛନ୍ତି 1985 ମସିହାରୁ 95 ପର୍ଯ୍ୟନ୍ତ କଂଗ୍ରେସର ଶାସନ ଥିଲା ସେ ସମୟରେ ସର୍ବାଧିକ ଧନୁଆ ପଞ୍ଚାୟତରେ କଂଗ୍ରେସର ଲିଡ୍ ଥିଲା ଏବେ ବି ମଧ୍ୟ ଆମେ ଅନୁଭବ କରିଛୁ ବୁଝିଲେ ଆମେ ବି ଅନୁଭବ କରିଛୁ ଆମେ ଏକତ୍ରିତ ଯେଉଁ ଡାକିଲୁ ଆମ ପଞ୍ଚାୟତ ସଭାପତି ଯେଉଁ ଡାକିଲେ ଅଚାନକ ଭାବରେ କାରଣ ଏପର୍ଯ୍ୟନ୍ତ ଆମେ ଦୃଢ଼ତାର ସହ କହିବୁ କେଉଁ ଦଳ କେଉଁ ୱାର୍ଡ଼ କମିଟି କରିଥିବ କିନ୍ତୁ ପଞ୍ଚାୟତର ଯେଉଁ ସର୍ବଦଳୀୟ ବା ତାଙ୍କର ଯେଉଁ କମିଟି ବୈଠକ ସେ ଡାକି ନାହାନ୍ତି କିନ୍ତୁ ଆମ ସଭାପତି ଆମ ଦଳକୁ ଡାକିଛନ୍ତି ଆମେ ଆଜି ଗୋଟେ ମିଟିଂ କରିଛୁ ଆପଣ ବୁଝିବେ ଯେ ଏଭଳି ମିଟିଂ ସେମାନେ କରିନଥିବେ କେଉଁ ୱାର୍ଡ଼ରେ କରିଥିବେ କିନ୍ତୁ ପଞ୍ଚାୟତ ସ୍ତରୀୟ ବୈଠକ ସେ କରିନଥିବେ ଆମେ ହାରାହାରି 100ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଅଛୁ ଆମେ ସ୍ଥିର କରିଛୁ ଆଜିକାଲି ଯେଉଁ ପରିସ୍ଥିତି ହେଇଛି ପରିସ୍ଥିତି ନେଇ ଆମେ ବିଜେପି ସାହାଯ୍ୟ କରୁଛୁ ବିଜେଡ଼ି ମଧ୍ୟ ସାହାଯ୍ୟ କରୁଛୁ ବାପ କଥାରେ ପୁଅ ନାହିଁ କିନ୍ତୁ ଆମେ ଯେଉଁ 100 ଜଣ ଜୁଟିଲୁ 100ରୁ ଉର୍ଦ୍ଧ୍ୱ ଆମର ଗୋଟିଏ ଭୋଟ 100 ଭୋଟ ଆମ ପାଖେ ଅଛି ଆଉ ଅଧିକା କହିବି ନାହିଁ 100 × 2 ସ୍ୱାମୀ ସହିତ ସ୍ତ୍ରୀ ନିଶ୍ଚିତ ଆପଣମାନେ ଜାଣିଛନ୍ତି ନିବନ୍ଧିତ ଆମର 200 ଭୋଟ କନଫର୍ମ। ସଭାପତି ଏବଂ ଆମର ମାନ୍ୟବର ଯେଉଁ ଅଛନ୍ତି ବୟୋଜ୍ୟେଷ୍ଠ ଏବଂ ଆମ ଦାଦା ଉପେନ୍ଦ୍ର ପ୍ରଧାନ ସେ ଯାହା କହିଲେ ମୁଁ ତାଙ୍କ ଉପରେ ସହମତି ପ୍ରକାଶ କରୁଛି ଏବଂ ସେ ଯାହା କହିଛନ୍ତି ପୁରା ସଠିକ୍ ତାଙ୍କ ହୃଦୟର କଥା କହିଛନ୍ତି ଆଉ ଗୋଟିଏ କଥା କହିବି କଂଗ୍ରେସ ସହିତ ରହିଛୁ କଂଗ୍ରେସ ସହିତ ରହିବୁ କଂଗ୍ରେସ ସହିତ ରହିଛୁ ରହିବୁ।